ଚୋରି ପରେ ଦାୟିତ୍ୱରୁ ହଟିଲେ ଦିଦି। ଚାରି ମାସ ହେଲା ଦେଉନଥିଲେ ଛୁଆଙ୍କ ଅଣ୍ଡା ଓ ଛତୁଆ। ଲୋକଙ୍କ ଅଭିଯୋଗ ପରେ ସିଡିପିଓଙ୍କ କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ବଡ଼ସାହି ଆଙ୍କପୁରା ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ପିଲାଙ୍କ ଛତୁଆ ଓ ଅଣ୍ଡା ହଡ଼ପ ଅଭିଯୋଗ ପରେ ଦାୟିତ୍ୱରୁ ଦିଦିଙ୍କୁ ହଟାଇ ଦେଇଛି ବ୍ଲକ ପ୍ରଶାସନ। ଦିଦି ଆଉ ପିଲାଙ୍କ ଖାଦ୍ୟ ଦାୟିତ୍ୱରେ ରହିବେନି। ଆଉ ଯେଉଁ ଚାରି ମାସର ଖାଦ୍ୟ ଦେଇନାହାନ୍ତି ଏବେ ନିଜ ଖର୍ଚ୍ଚରେ ସେସବୁ ଫେରାଇବେ ଦିଦି। ନିଜ ଦୋଷ ମଧ୍ୟ ମାନିଛନ୍ତି ଦିଦି। ସାର୍ ମୋର କିଛି କହିବାର ନାହିଁ ସେମାନଙ୍କ ବିରୁଦ୍ଧରେ। ଯଦି ମୁଁ ଭୁଲ କରିଛି ମୁଁ ମାନି ନେଉଛି ଯେ ମୁଁ ଭୁଲ କରିଛି ବୋଲି ମୁଁ ତ କନଫେସ୍ କରୁଛି। ହଁ ଭୁଲ ହେଇଛି, ଆର ନେକ୍ସଟ ଟାଇମ୍ରେ ମୋତେ ଟିକେ ସମୟ ଦିଅ, ମୁଁ ତୁମକୁ ଦେବି। କେବଳ ଅଗଷ୍ଟ ମାସଟା ମୁଁ ଦେଇନାହିଁ, ଜୁନ୍ ଜୁଲାଇରେ ଦେଇଛି, ଅନ୍ୟ ଗୁଡ଼ା ସବୁ ଦେଇଛି। ସେମାନେ ଶୁଣିବାକୁ ନାରାଜ, ଯାହା ସିଆଡ଼େ ଗଭର୍ଣ୍ଣମେଣ୍ଟରୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି ଆମେ ସେଇ ଅନୁସାରେ ଦେଉଛେ। ଲୋକଙ୍କ ଅଭିଯୋଗ, ଚାରି ମାସ ଧରି ପିଲାଙ୍କୁ ଅଣ୍ଡା ଓ ଛତୁଆ ଦେଉନଥିଲେ ଦିଦି। ଖାଲି ଏତିକି ନୁହେଁ, ତିନି ବର୍ଷ ପରେ ବି ପ୍ରସୂତିଙ୍କୁ ମିଳିନଥିଲା ମମତା ଯୋଜନା ଟଙ୍କା। ଏହାକୁ ନେଇ ତାତିଥିଲେ ଅଞ୍ଚଳବାସୀ, ବଡ଼ସାହି ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ସୁପରଭାଇଜର ତଦନ୍ତ ପାଇଁ ଯାଇଥିଲେ ବି ସମସ୍ୟାର ସମାଧାନ କରିନପାରିବାରୁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସୁପରଭାଇଜରଙ୍କୁ ଦୀର୍ଘ ଛଅ ଘଣ୍ଟା ଧରି କେନ୍ଦ୍ରରେ ଅଟକ ରଖିଥିଲେ ଗ୍ରାମବାସୀ। ଏଇ ଛୁଆମାନଙ୍କୁ ଅଣ୍ଡା ଦେଉନାହାନ୍ତି, ଗୁଣ୍ଡ ଦେଉଛନ୍ତି, ହେଲେ ଅଣ୍ଡା ଦେଉନାହାନ୍ତି। କେତେ ମାସ ହେଲାଣି? ଛଅ ମାସର। ଆମକୁ ହିସାବ ମାଗିଲା ବେଳକୁ ଦେଖାଉନଥିଲା। ହଁ ମମତା ଟଙ୍କା ଦୁଇ ବର୍ଷର, ଚାରି ବର୍ଷ ଜଣେ ହେଇଗଲାଣି, ତାକୁ ମିଳୁନି। ଅଙ୍ଗନବାଡ଼ି ଦିଦି କହିଥିଲେ, ତାପରେ ସିଏ ଯଦି କିଛି ନ ବୁଝିଲାକୁ ଆମେ ବ୍ଲକ ଗଲେ, ପଞ୍ଚାୟତ ଅଫିସକୁ, ଇଏ ପଞ୍ଚାୟତକୁ, ଇଏ ସରପଞ୍ଚକୁ ବି କହିଥିଲେ। ଆମର ଅଙ୍ଗନବାଡ଼ିର ସରକାରୀ ସୁବିଧା କିଛି ପାଇପାରୁନେ, ପିଲାମାନଙ୍କର ହଉ ମା ମାନଙ୍କର ହଉ। ଆମର ଲକଡାଉନ ପଡ଼ିଲାଣି, ଦୁଇ ବର୍ଷ ହେଲାଣି, ସେଇ ଭିତରେ କିଏ ମାନେ ବର୍ଷରେ ଦୁଇଥର ଲେଖା ଚାଉଳ ପାଇଛନ୍ତି ଆଉ ପାଇନାହାନ୍ତି। ଛଅ ମାସର ଅଣ୍ଡା ଆମକୁ, ଦୁଇ ମାସର ଅଣ୍ଡା ଦିଆ ହେଇଛି, ଆଉ ଚାରି ମାସର ଅଣ୍ଡା ଦିଆ ହେଇନାହିଁ। ଲୋକମାନଙ୍କ ସମସ୍ୟା ଦେଖିନି ଯେ ସେମାନେ କହୁଛନ୍ତି ନା ଆମେ ସବୁ ମାସ ଠିକ୍ସେ ପାଉନି, ସିନା କହୁଛନ୍ତି, ସିଏ ତ ଖାତା କହୁଛ, ହଁ ସବୁ ମାସ ପାଇଛନ୍ତି, ଏଇ ଅଗଷ୍ଟ ମାସର ମୁଁ ଅଣ୍ଡାଟା ଦେଇନାହିଁ। ଦୁର୍ନୀତି ହେଉଛି ଯେ ଏ ମାସ ତାକୁ ଆଉ ଖାଦ୍ୟ ଚାର୍ଜ ଦେବାନି, ତା ପାଖ ସେଣ୍ଟରକୁ ଆମେ ଚାର୍ଜ ଦେଇଦେବା। ପିଲାଙ୍କ ଖାଦ୍ୟକୁ ବି ଛାଡ଼ିଲେନି, ଅଙ୍ଗନୱାଡ଼ିରେ ବି ଛତୁଆ ଓ ଅଣ୍ଡା ଚଳୁ। ଏବେ ପ୍ରଶ୍ନ ଉଠୁଛି, କାହିଁକି ମାସ ମାସ ଧରି ସୁଷମ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ଆଦିବାସୀ ପିଲା? କାହିଁକି ସରକାରଙ୍କ ପକ୍ଷରୁ ପ୍ରତିମାସରେ ଖାଦ୍ୟ ବଣ୍ଟନ ନେଇ ହେଉନି ଯାଞ୍ଚ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।